ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗପ ବର୍ଷା ଓ ଛତାର ସମ୍ପର୍କ। ହେଲେ ଗପଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ନିବେଦନ, ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ବର୍ଷା ଓ ଛତାର ସମ୍ପର୍କ। ସେଦିନ ବଜାରରୁ ଫେରିବା ବାଟରେ ହଠାତ୍ ଆରମ୍ଭ ହୋଇଗଲା ଝିପିଝିପି ବର୍ଷା। ଲମ୍ବା ଲମ୍ବା ପାହୁଣ୍ଡ ପକାଇ ଦ୍ରୁତ ଗତିରେ ମୁଁ ଘର ଆଡ଼େ ମୁହାଁଇଲି। ସନ୍ଧ୍ୟା ନଇଁ ଆସୁଥାଏ। ଦେଖିଲି, ମୁଁ ଆଗେ ଆଗେ ଗୋଟେ ଝିଅଟିଏ ମଧ୍ୟ ଚାଲୁଛି। ଝିଅଟି ଆଗେ ଆଗେ ଚାଲୁଥାଏ, ମୁଁ ତା ପଛେ ପଛେ। ଝିଅଟି କିଛି ବାଟ ଯାଉଥାଏ, ଟିକେ ପଛକୁ ଫେରି ପୁଣି ଚାହୁଁଥାଏ, ପୁଣି ଦ୍ରୁତ ପାଦରେ ଚାଲୁଥାଏ। ଝିଅଟିର ଭୟତୁର ଦୃଷ୍ଟି ଏବଂ ବାରମ୍ବାର ପଛକୁ ଫେରି ଚାହିଁବାରୁ ମୁଁ ବୁଝିଗଲି ଯେ ଝିଅଟି ବୋଧେ ମୋତେ ଭୟ କରୁଛି, ଭାବୁଛି ମୁଁ ତାକୁ ପିଛା କରୁଛି ବୋଲି। କିନ୍ତୁ ମୋର ସେପରି କିଛି ଉଦ୍ଦେଶ୍ୟ ନଥିଲା। ଆମ ଭିତରେ ଦୂରତା ମାତ୍ର ଅଳ୍ପ କେଇ ହାତ ଥାଏ। ହଠାତ୍ ଆରମ୍ଭ ହୋଇଗଲା ମୂଷଳ ଧାରାରେ ବର୍ଷା। ମୋ ଛତାଟି ମୋ ମୁଣ୍ଡରେ ଦେଇ ଚାଲୁଥାଏ। ବିଚରା ଝିଅଟି ଓଦା ଓଦା ହୋଇ ଚାଲୁଥାଏ। ବରକୋଳିଆ ବର୍ଷା ଟୋପା ଝିଅଟିର ଗାଲ ଦେଇ ତଳକୁ ବୋହି ଯାଉଥାଏ। ବ୍ୟତିବ୍ୟସ୍ତ ହୋଇଯାଉଥାଏ ସେ। ମୁଁ ଝିଅଟିର ପାଖକୁ ଯାଇ ତାକୁ ଛତା ତଳକୁ ଆସିବାକୁ ଡାକିଲି। ବର୍ଷାର ବଦମାସିରୁ ବଞ୍ଚିବା ପାଇଁ ଝିଅଟି ଦୋଦୋପାଞ୍ଚ ହେଇ ମୋ ଛତା ତଳକୁ ଆସିଲା। କିନ୍ତୁ ମୁଁ ଅନୁଭବ କଲି ଯେ ମୋ ସହିତ ଗୋଟେ ଛତା ତଳେ ଠିଆ ହେବା ପାଇଁ ସେ ଅସହଜ ମନେ କରୁଛି। ବର୍ଷଣ ମୁଖର ସନ୍ଧ୍ୟାରେ ଗୋଟେ ଛତା ତଳେ ଦୁଇ ଜଣ ପୁଅ ଝିଅ ଠିଆ ହୋଇଥିବାର ଅନେକ ଗଳ୍ପ ହୁଏତ ସେ ପଢ଼ିଥିବ, ସେଥିପାଇଁ ବୋଧେ ଅସୁରକ୍ଷିତ ଅନୁଭବ କରୁଛି। ତେଣୁ ତାକୁ ସମ୍ପୂର୍ଣ୍ଣ ଛତାଟି ଦେଇ ମୁଁ ପାଖରେ ଥିବା ଗୋଟେ ଗଛ ତଳେ ଠିଆ ହୋଇ ବର୍ଷାରୁ ବଞ୍ଚିବାର ବୃଥା ପ୍ରୟାସ କଲି। ସନ୍ଧ୍ୟା ଧୀରେ ଧୀରେ ବହଳ ହେଉଥାଏ। ବର୍ଷା ଛାଡ଼ିବାର କୌଣସି ସମ୍ଭାବନା ନ ଦେଖିବାରୁ ଝିଅଟିକୁ ମୋ ଛତାଟି ନେଇଯିବାକୁ କହି ମୁଁ ଘରକୁ ବାହାରିଲି ଏବଂ ମୁଁ ଓଦା ଓଦା ହୋଇ ଘରକୁ ଫେରିଲି। ମୋ ସ୍ତ୍ରୀ ମୋତେ ଛତା ବିଷୟରେ ଯେତେ ପଚାରିଲେ, ମୁଁ କିଛି ବି ଉତ୍ତର ଦେଇପାରିଲି ନାହିଁ। 2 ଦିନ ପରେ ପୁଣି ଥରେ ବଜାରରୁ ଫେରିବା ବେଳେ ଝିଅଟି ସହିତ ଦେଖା ହେଲା। ସେଦିନ ବି ବାଟରେ ବର୍ଷା ହେଲା। ମୋ ଛତା ଝିଅଟିର ପାଖରେ ଥାଏ। ସେ ମୋତେ ତା ଛତା ଭିତରକୁ ଡାକିଲା। ଆମେ ଦୁହେଁ ଗୋଟେ ଛତା ତଳେ ଅନେକ ବାଟ ଯାଇ ଚାଲି ଚାଲି ଗଲୁ। ଝିଅଟି ଏଥର ମୋ ସହିତ ଆଦୌ ଅସହଜ ମନେ କରୁନଥିଲା, ବରଂ ଛତା ତଳେ ମୋର ଉପସ୍ଥିତିକୁ ଆନନ୍ଦର ସହିତ ଉପଭୋଗ କରୁଥିଲା। ମୋ ସହିତ ଜଡ଼େଇ ହୋଇ ଚାଲୁଥିଲା ସେ। ଆମ ଚାରିପଟେ ଛନ୍ଦାୟିତ ଢଙ୍ଗରେ ବର୍ଷି ଚାଲିଥିଲା ବର୍ଷା। ଗପି ଗପି ଚାଲୁଥିଲୁ ଆମେ। ଲଗାଣ ବର୍ଷା ପରି ନିଜ ବିଷୟରେ ପ୍ରଗଳ୍ଭ ଭଳି ଗପି ଚାଲିଥାଏ ଝିଅଟି। ମୋତେ ବି ବେଶ ଭଲ ଲାଗୁଥାଏ ଝିଅଟିର ଉପସ୍ଥିତି। ଏହା ଭିତରେ ବଜାରରୁ ଫେରିବା ବେଳେ ବାରମ୍ବାର ଆମର ଦେଖା ହୋଇଛି। ଜାଣି ଜାଣି ପରସ୍ପରକୁ ଅପେକ୍ଷା କରିଛୁ, ମନେ ମନେ ବର୍ଷାକୁ ଖୋଜିଛୁ ଓ ପାଇଛୁ ଏବଂ ଗୋଟେ ଛତା ତଳେ ଚାଲିଛୁ। ଝିଅଟିକୁ ଥରେ ମୁଁ ତାର ନାଁ ପଚାରିଲି। ହସି ହସି ସେ କହିଲା, "ମୋତେ ଆଉ କେଉଁ ନାଁରେ କାହିଁକି ଡାକିବ? ମୋତେ ବର୍ଷା ଡାକିବ, ସବୁଦିନେ ମନେ ରହିବ।" ମୁଁ ତାକୁ କେବେ ବି ମୋ ଛତାଟି ମାଗି ନାହିଁ। ସେ ବି କେବେ ଫେରାଇବା କଥା କହିନାହିଁ। କହୁ କହୁ ଥରେ ସେ କହିଥିଲା, "ଏ ଛତାଟି ହିଁ ଆମ ଦୁହିଁଙ୍କ ସମ୍ପର୍କର ସେତୁ, ଏଇଟି ମୋ ପାଖରେ ଥାଉ।" ସେ ଛତାଟି ବିଷୟରେ ମୁଁ ମୋ ସ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ।